ଓଡ଼ିଶାରେ ଚାଲିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦିଆହେଲେ ଆପଣଙ୍କୁ ତେଲ ଦିଆଯିବ ନାହିଁ। ହେଲେ କାହିଁକି ଆମର ରାଜଧାନୀରେ AQI ବଢ଼ୁଛି ଏବଂ ବାୟୁ ପ୍ରଦୂଷଣ ହେଉଛି? ଆଉ ଗୋଟେ ଫଣ୍ଡା ସରକାର ମଧ୍ୟ କରିଛନ୍ତି କି ପଲ୍ୟୁସନ୍ ସାର୍ଟିଫିକେଟ୍ ତେବେ ମିଳିବ, ଯେବେ ଆପଣଙ୍କର ପୁରୁଣା ବକେୟା କିମ୍ବା ପୁରୁଣା ଫାଇନ୍ ଥିବ। ଇଏ ସରକାର ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରିବାର ଏକ ନୂଆ ବାହାନା ଖୋଜି ବୁଲୁଛି। କିନ୍ତୁ ଠିକ୍ ଅଛି, ଆପଣ ଫାଇନ୍ ନିଅନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ। ଯେହେତୁ ବାୟୁ ପ୍ରଦୂଷଣ ହେଉଛି ତ ଠିକ୍ ଅଛି। ବର୍ତ୍ତମାନ ଲୋକ ହଇରାଣ ହେଉଛନ୍ତି ସାମାନ୍ୟ ପିୟୁସି ସାର୍ଟିଫିକେଟ୍ ପାଇଁ। ଏବଂ ଆପଣ ପୁଣି ଗୋଟେ ନୂଆ ରୁଲ୍ ଜାରି କରିଛନ୍ତି କି ପିୟୁସି ସାର୍ଟିଫିକେଟ୍ ମିଳି ସାରିଲା ପରେ ଗୋଟେ ଗ୍ରୀନ୍ ଷ୍ଟିକର ଆପଣଙ୍କୁ ଗାଡ଼ିରେ ଲଗାଇବା ପାଇଁ ପଡ଼ିବ, ଯାହାକି ବର୍ତ୍ତମାନ ତ ଲୋକମାନେ ଲାଇନ୍ ଲଗେଇ ପିୟୁସି ସାର୍ଟିଫିକେଟ୍ ବାହାର କରୁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି। ପୁଣି ଆଉ ଥରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇସାରିଲା ପରେ ଆଉ ଥରେ ପୁଣି ଲାଇନ୍ ଲଗେଇ ଗ୍ରୀନ୍ ଷ୍ଟିକର ଯୋଉଟା ଗାଡ଼ିରେ ଲଗେଇବା ପାଇଁ କି ପେଟ୍ରୋଲ ପାଇବେ, ଯୋଉ ଷ୍ଟିକର ଲଗେଇଲା ପରେ ପୁଣି ଆଉ ଥରେ ଲୋକଙ୍କୁ ଲାଇନ୍ ଲଗାଇବା ପାଇଁ ପଡ଼ିବ। ଲୋକଙ୍କର ଏଠି ସମୟର କିଛି ବି ମୂଲ୍ୟବାନ ନାହିଁ। ଲୋକ ଏଠି କେହି ବି ନୁହନ୍ତି। ଲୋକଙ୍କୁ ଏଠି ସରକାର ଛି ଛାକର ଭଳି ବ୍ୟବହାର କରୁଛନ୍ତି। ତ ଲୋକମାନଙ୍କର ସରକାର ନୁହଁ କି ଲୋକମାନଙ୍କ ଶାସନ ନୁହଁ। ଇଏ ଧୀରେ ଧୀରେ ରାଜତନ୍ତ୍ର ଭାବେ ଶାସନ ଚାଲିଲାଣି। କାହିଁକି ନା ରାତି ପାଇଲେ ସକାଳକୁ ନୂଆ ନୂଆ ନିୟମ ଲାଗୁ ହେଇଯାଉଛି। ଠିକ୍ ଅଛି, ଆପଣ ଏସବୁ ଜିନିଷ ନେଇଯାଉଛନ୍ତି, କିନ୍ତୁ ରାସ୍ତା ଖରାପ ଯୋଗୁଁ ମୋର ଗାଡ଼ି ଖରାପ ହେଉଛି, ଗାଡ଼ିରେ ମୋର ବହୁତ ଟଙ୍କା ବି ମଧ୍ୟ ଖର୍ଚ୍ଚ ହେଉଛି, ତାର ଫାଇନ୍ କିଏ ଦେବ? ରାସ୍ତାରେ ବୁଲା କୁକୁର, ବୁଲା ଗାଈ, ବୁଲା ଷେଣ୍ଢମାନେ ବୁଲୁଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି, ତାହାର ଫାଇନ୍ କିଏ ଦେବ? ତାର ଭରଣ ପୋଷଣ କିଏ କରିବ? ସରକାର କରିବେ? ପ୍ରଥମେ ଆପଣଙ୍କୁ ନିଜର ଭୁଲ ନିଜେ ସୁଧାର କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ନିଜର ରାସ୍ତା ମରାମତି କରିବା ପାଇଁ ପଡ଼ିବ। ଲୋକମାନେ ସୁବିଧାରେ କେମିତି ଯାଇ ଆସିପାରିବେ, ତାର ବ୍ୟବସ୍ଥା କରିବେ। ରାସ୍ତାରେ ତ ଗଲାବେଳେ ଶହ ଶହ ଧୂଳି ଉଡୁଛି, ସବୁବେଳେ କନଷ୍ଟ୍ରକ୍ସନ କାମ ହେଉଛି, ଯାହାଫଳରେ କି ଆମର ଦେହ ମଧ୍ୟ ଖରାପ ହେଉଛି। ତାର କିଏ କଥା କିଏ ବୁଝିବ? ସାମାନ୍ୟ ଆମ ଗାଁର ରାସ୍ତା ଦୀର୍ଘ 3 ବର୍ଷ ହେଲାଣି ପଡ଼ିଛି, ସେଟା କିନ୍ତୁ କରାଯାଉନି। କିନ୍ତୁ ସେଇ ରାସ୍ତାରେ ଲୋକମାନେ ପଡ଼ି ଉଠି ମରିକି ଯାଉଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ। କାହିଁକି ନା ବାୟୁ ପ୍ରଦୂଷଣ ହେଉଛି। କିନ୍ତୁ ଲୋକଙ୍କର ଏଠି ଜୀବନ ପ୍ରତି କିଛି ବି ନାହିଁ, ଭ୍ୟାଲୁ ନାହିଁ ଏଠି।